ଇତ୍ୟାଦି ଭିତରୁ ନୀଳ ରହିଛନ୍ତି ସେଠି ବର୍ତ୍ତମାନ ତା ପୋଖରିଆ ମହାବୀର ନାମରେ ଜଣା ଅଛି ଯାହାକି ଆଜି ଶ୍ରୀଜଗନ୍ନାଥ ବଲ୍ଲଭ ମଠରୁ ସେଠାକୁ ଆଜ୍ଞାମାଳ ଯିବାର ବିଧି ବ୍ୟବସ୍ଥା ଅଛି। ଜଗନ୍ନାଥ ବଲ୍ଲଭ ମଠର ଦିନେ ପରିଚିତ ଥିଲା ବାଲ୍ମୀକି ରାମାୟଣ ପ୍ରସିଦ୍ଧ ସ୍ଥାନ ନନ୍ଦୀଗ୍ରାମ ଭାବରେ। ଏହି ନନ୍ଦୀଗ୍ରାମ ଶ୍ରୀରାମଙ୍କ ବନବାସ ବେଳେ ଭରତ କ'ଣ କରିଥିଲା ସେଠି ପାଦୁକାକୁ ରଖି ପୂଜା କରୁଥିଲେ ଆଉ ଏଠି ହେଉଥିଲା ପୁରାଣ ଶାରଦୀୟ ମହୋତ୍ସବ ଗୋଷାଣୀ ମେଳା। ଜଗନ୍ନାଥଙ୍କ ଉପାସନାରେ ସେଠାରେ ହେଉଥିଲା ଶ୍ରୀରାମଲୀଳା ଯାହାକି ସାଇ ଜାତ ରୂପେ ପ୍ରସିଦ୍ଧ। ଏହାର ମୁଖ୍ୟ ଅଭିନୟ କେନ୍ଦ୍ର ଥିଲା ଶ୍ରୀ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କ ପ୍ରତିନିଧି ରୂପରେ ଦକ୍ଷିଣ ଘରୁ ଶ୍ରୀରାମ ଶ୍ରୀ ଲକ୍ଷ୍ମଣ ଓ ଦେବୀ ସୀତା ଆସି ଏଠି ବିରାଜମାନ କରନ୍ତି। ଏହା ସହିତ ଶ୍ରୀ ଦେଳଗୋବିନ୍ଦ ଶ୍ରୀ ନୃସିଂହ ମଧ୍ୟ ଏଠିକି ଆସିଥାନ୍ତି। ଏଠାରେ ମହାପ୍ରଭୁଙ୍କର ଦୟଣା ଚୋରି ବେଣ୍ଟ ଯାତ୍ରା ଦୁଗ୍ଧ ମେଲାଣି ସବୁ ଯାତ୍ରା ହୋଇଥାଏ। ଏ ଆସ୍ଥାନର ପଶ୍ଚିମ କୋଣରେ ଥିଲା ନିତେଇ ଧୋବଣୀର ଅଣତୁଠ ସାଧନା ପୀଠ। ଆପଣମାନେ ଜାଣିଥିବେ ନିତେଇ ଧୋବଣୀ ଆଉ ପତ୍ର ସୌରଣୀ ଏ ଦୁଇ ଜଣ ହେଉଛନ୍ତି ତାନ୍ତ୍ରିକା ଯେଉଁମାନେ କି ତନ୍ତ୍ର ସାଧନା ସହିତ ଏଠି ସମ୍ପୃକ୍ତ ଥିଲେ। ବିଶେଷ କରି ଆମେ ଯେଉଁ ନୀଳାଚଳ ବୋଲି ଶବ୍ଦଟି କହୁଛେ ନୀଳୟଂ ଅଚଳ ଯଶ୍ୟ ସ ନୀଳାଚଳ ନୀଳୟା ବା ନୀଳା ସରସ୍ୱତୀଙ୍କର ସେ ହେଉଛି ସ୍ଥାନ। ନୀଳ ସରସ୍ୱତୀ କିଏ ନା ବୃଦ୍ଧାଦିତ୍ୟ ମଣ୍ଡଳସ୍ତାଂ ଶ୍ୟାମବର୍ଣ୍ଣ ଶ୍ୟାମମ୍ବରାନୁଲେପନ ସ୍ୱଗାବରଣ ଏକ ବକ୍ତାଂ ଶଙ୍ଖଚକ୍ର ଗଦାପଦ୍ମାଙ୍କ ଚତୁର୍ଭୁଜାଂ ଗୌଡ଼ାରୂଢ଼ ବିଷ୍ଣୁ ଦୈବତାଂ ସାମବେଦ ମୁଦାହରନ୍ତିଂ ସ୍ୱଲୋକାଧିଷ୍ଠାତ୍ରୀଂ ତାଂ ନୀଳ ସରସ୍ୱତୀଂ ଧ୍ୟାୟତେ। ଗୋଟେ ବଡ଼ କଥା ହେଉଛି ଯେ ଇଏ ଠାକୁର କ'ଣ ପୁରୁଷ ନା ସ୍ତ୍ରୀ, କାରଣ ନିଜେ ପୁରୁଷ ହେଇ ନାକରେ ନୋଲକ ବା ନୋଳି ଲଗେଇଛନ୍ତି ସିଏ। ସେଥିପାଇଁ ଜଗନ୍ନାଥ ଉଭୟ ପୁଂ ଏବଂ ସ୍ତ୍ରୀ, ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ, ସେଥିପାଇଁ ତାକୁ ସାକ୍ଷାତ ଦକ୍ଷିଣ କାଳିକା ବୋଲି ମଧ୍ୟ କୁହାଯାଇଛି। ଏବଂ ଜଣେ ଗବେଷକ ମଧ୍ୟ କହିଛନ୍ତି ଯେ ମାଆ ଧରିତ୍ରୀ ମାତା ଯେମିତି ଯେଉଁ ସ୍ନାନ ଯାତ୍ରା ଦିନ ଯେମିତି ଯେଉଁ ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ ଯେମିତି ମାଆମାନେ ସବୁ ଋତୁସ୍ନାନ ସେମାନଙ୍କର ପର୍ବ ଅନୁଷ୍ଠିତ ହୁଏ, ସେ ଧରିତ୍ରୀ ମାତାଙ୍କର ସେଦିନ ହେଉଛି ଶୁଦ୍ଧ ସ୍ନାନ କଥା ଏବଂ ସେଇଥିପାଇଁ ତାଙ୍କୁ ଅଣସର କରିବା କିଦିନ ନିବଦ୍ଧ ହେଇ ଆବଦ୍ଧ ହେଇ ରହିବାକୁ ପଡ଼େ ଏବଂ ତାଙ୍କର ଚକ୍ଷୁକୁ ମଧ୍ୟ ସେମାନେ କହୁଛନ୍ତି ମାଆର ସେ ହେଉଛି ଅକ୍ଷୁ ଦୁଇଟା ଯାକ। ତେଣୁ ଇଏ ଗୋଟେ ତର୍କର କଥା, କିନ୍ତୁ ବାସ୍ତବ କଥା ହେଉଛି ଯେ ଜଗନ୍ନାଥ ନାମ ଗୋଟେ ପ୍ରତ୍ୟୟଟି, ଯେଉଁ ପ୍ରତୀକଟି ଆମମାନଙ୍କ ସମ୍ମୁଖରେ ଉଦ୍ଭାସିତ ହେଉଛି ସେ ପ୍ରତ୍ୟୟ ଏବଂ ପ୍ରତୀକଟି ପ୍ରକୃତରେ ବିଶ୍ୱରେ ବିରଳ। ଏଭଳି ଠାକୁର, ଏମିତି ଠାକୁର ଜଗତରେ ନାହିଁ ଯେ ଭକ୍ତ ପାଇଁ ଯାଖିରୁ ଝରାଏ ଲୁହ ସେ ତ ଝରାଏ ଲୁହ ମହିମଣ୍ଡଳରେ ନାହିଁ ଏ ମନ୍ତ ଦିଅ ଭକ୍ତ ପାଇଁ ଯାଖିରୁ ଝରଇ ଲୁହ ସଦା ଝରଇ ଲୁହ ଓ କରିବି ଆଲୋ ସଖୀ ଡାକିଲେ କିଶୋରୀ। ଯିଏ କହୁଥିଲେ ସେଠି ରାଧା ଭାବ ନେଇ ତମେ ମୋତେ ଡାକିବ ତାହେଲେ ମୁଁ ଓ କରିବି। ତେଣୁ ଏ ଯେଉଁ ରାଧା ଭାବର ପର୍ବ ଆଜି ଯେଉଁ ଜନ୍ମବେଦୀକୁ ଯାତ୍ରା, କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା, ଆକୁ ମଧ୍ୟ କୁହାଯାଏ କ'ଣ ନା ମଥୁରାରୁ ପ୍ରତ୍ୟାବର୍ତ୍ତନ ଯାତ୍ରା। ଯେତେବେଳେ ଶ୍ରୀକୃଷ୍ଣ ଅକ୍ରୂର ସହିତ ଶ୍ରୀକୃଷ୍ଣ ବଳରାମ ଯାଇଥିଲେ ମଥୁରାକୁ ଯାଇଥିଲେ ଏବଂ କଣ୍ଟ ଦେଇ ଯାଇଥିଲେ ଯେ ମୁଁ ଫେରିବି, ଦିନେ ଫେରିବି, ଏବଂ ସେ କଣ୍ଟ ମଧ୍ୟ ପୂରଣ କରାଯାଉଛି ଏଇଭଳି ମାଧ୍ୟମରେ। ଏବଂ ଓଡ଼ିଶାର ସର୍ବପ୍ରଥମ ପାଇଁ ମଥୁରାରୁ ଫେରୁଛନ୍ତି କୃଷ୍ଣ ବଳରାମ। ପ୍ରାୟତଃ କୃଷ୍ଣ ବଳରାମ ଗୋପପୁରକୁ ଫେରି ନଥିଲେ, କିନ୍ତୁ ଆମ ପରମ୍ପରା, ଆମ ଓଡ଼ିଆମାନେ ଏତେ ଭଗବତ ପ୍ରେମୀ ଏବଂ ରାଧାଙ୍କ ବିଶ୍ୱାସକୁ, ରାଧା ହେଉଛନ୍ତି ଶୁଦ୍ଧ ଧାରା, ଅତୁଟ ରଖିବା ପାଇଁ ତାଙ୍କ ନିଶ୍ଚଳା ପ୍ରେମ ଭକ୍ତିକୁ ସମ୍ମାନ ଦେବା ପାଇଁ ସେମାନେ କ'ଣ କରୁଛନ୍ତି ନା ଜଗନ୍ନାଥ ମନ୍ଦିର ଠାରୁ ବା କର୍ମଭୂମି ଠାରୁ ଯେଉଁ ନୀଳାଚଳ ଧାମରୁ ସୁନ୍ଦରାଚଳ ଯାଏ ଯାତ୍ରା କରୁଛନ୍ତି, ନୀଳରୁ ସୁନ୍ଦର, ସେଥିପାଇଁ ତାଙ୍କ ନାଁ ମଧ୍ୟ ହେଉଛି ନୀଳ ସୁନ୍ଦର। ଏ ନୀଳ ମାନେ ହେଉଛି ଗୋଟେ ଇନଫିନିଟି ବା ଅସୀମ, ଏବଂ ସେ ହେଉଛନ୍ତି ସୁନ୍ଦରତାର ପ୍ରତୀକ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ପିତ ଲୋହିତ ବର୍ଣ୍ଣର ଯେଉଁ ଆବରଣ, ପିତ ଗୋଟେ ହେଉଛି ତ୍ୟାଗର କଥା, ସନ୍ନ୍ୟାସୀମାନଙ୍କର କଥା। ତେଣୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ସେ ନିବେଦନ କରନ୍ତି ଭକ୍ତଟିଏ ଆସି ଦିନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ତୁମେ ଦିନ ବନ୍ଧୁ ମୋ ବନ୍ଧୁ ନହିଲେ ତୁମେ ଦିନ ବନ୍ଧୁ ମୋ ବନ୍ଧୁ ନହିଲେ ମୋ ବନ୍ଧୁ ହୋଇବ କିଏ ଦିନ ବନ୍ଧୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।